ସଜନା ଶାଗ ଭଜା, ଯାହା ଆମ ମଣିଷ ପାଇଁ ଉପକାର ଆସେ। ଏଥିରେ ଏ ଭିଟାମିନ୍ ଥାଏ। ଯେଉଁ ମା ଭଉଣୀ ଭାଇମାନେ ଶାଗ ବା ପିତା ଶୁଖୁଆ ପ୍ରଚୁର ଖାଆନ୍ତି, ସେମାନଙ୍କର ଆଖି ପାୱାର ବଢ଼ିଥାଏ ଏବଂ 40 ବର୍ଷ ପରେ ବି ତାଙ୍କୁ ଜାଲି ଜାଲି ଦେଖାଯାଏ ନାହିଁ। ଏଥିରେ ପ୍ରଚୁର ଭିଟାମିନ୍ ଥାଏ। ଯେତେ ଶାଗ ଅଛି, କିନ୍ତୁ ସଜନା ଶାଗରେ ପ୍ରବଳ ଭିଟାମିନ୍। ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟିକି ଦେଖନ୍ତୁ କେମିତି ସଜନା ଶାଗ ଭଜା ଯାଉଛି। ଏବଂ କଡ଼େଇଟିଏ ତେଲ ପକାଇଲି, ତାପରେ ପିଆଜ ଟିକେ ପଡ଼ିଛି, କଞ୍ଚା ଲଙ୍କା ଟିକେ ପଡ଼ିଲା, ତାପରେ ଫୁଟଣ ଟିକେ ପଡ଼ିବ। ମୁଁ ଆଶା କରୁଛି ସମସ୍ତଙ୍କୁ ଏ ଭିଡ଼ିଓଟି ଦେଖନ୍ତୁ କେମିତି ଶାଗ ଭଜା କରାଯାଉଛି। ଆପଣମାନେ ଆପଣଙ୍କ ବାଡ଼ିରେ ଥିବା ଶାଗ ଗଛ, ସଜନା ଗଛ ଥିବ, ଆପଣ କଲେକ୍ସନ୍ କରିପାରିବେ। ବଜାର ବି ମିଳୁଛି, ଆପଣ କିଣି ଏଇଭଳି ଭଜାକୁ ପ୍ରସ୍ତୁତ କରନ୍ତୁ ଏବଂ ସପ୍ତାହରେ ଥରେ 2 ଥର ଖାଆନ୍ତୁ। ମାସକୁ ଆପଣ 15-20 ଥର ହେଇଯିବ, ଯାହା ଆମ ଶରୀରରେ ଶିରା ପ୍ରଶିରାରେ ଏହା ପ୍ରବାହିତ ହେବ, ଏ ଭିଟାମିନ୍ରେ କନଭର୍ଟ ହେବ, ତେଣୁ ଆଖିର ପାୱାର ବଢ଼ିବ। ଜୟ ଜଗନ୍ନାଥ। ଆପଣଙ୍କୁ ଅନୁରୋଧ, ଏ ପୁରା ଏ ଭିଡ଼ିଓ ଦେଖନ୍ତୁ ଓ ଆପଣଙ୍କ ସାଙ୍ଗଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ ଭିଡ଼ିଓ। ସବୁ କାମ ପ୍ରସ୍ତୁତ ସରିଲା। ଏବେ ଆମର ଶାଗ ପକାଇବା ପାଇଁ ସମୟ ଆସିଗଲା। କରେଇ ଡାକିଲାଣି, କାରଣ ଅଧିକ ସମୟ ନେଲେ ଶାଗ ଟେଷ୍ଟ ଲାଗିବ ନାହିଁ, ଆପଣମାନେ ଜାଣିଥିବେ। ଶାଗ ପକାଇବା ପରେ ଟିକିଏ ଘଣ୍ଟା ଯିବ, ଯାହାକି ସେ ତେଲ ଆଉ ଫୁଟଣ, ଲଙ୍କା, ପିଆଜ ମିକ୍ସ ହେବ। ଦେନ୍ ଆକୁ ଥାଳି ଦ୍ୱାରା ଘୋଡ଼ାଯିବ କିଛି ସମୟ ପାଇଁ ବା ସିଝିବା ପାଇଁ, କାରଣ ଇଏ କଞ୍ଚା ଥିବ। ସିଝିଲା ପରେ ଘଣ୍ଟା ଯିବ। ଘଣ୍ଟା ପରେ ମଝିରେ ମଝିରେ ଦେଖି ଠିକ୍ ଉପଯୁକ୍ତ ହେଲେ ତାକୁ କଢ଼ା ଯାଇ ତୁମେ ଖାଲି ପାଟିରେ ଖାଇପାରିବ, ନଚେତ ଆମେ ଭାତ ସହିତ କିଛି ତରକାରୀ ନେଇକିରି ଖାଇପାରିବ, ଆପଣଙ୍କୁ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ। ଏବଂ ସମସ୍ତଙ୍କୁ ଅନୁରୋଧ, ଏଇଭଳି ଆପଣ ଘରେ ବା ଆପଣଙ୍କ ରୁମ୍ରେ ପ୍ରସ୍ତୁତ କରନ୍ତୁ, ଶାଗ ପ୍ରଚୁର ଖାଆନ୍ତୁ, ଯାହାକି ଆମର ମେନ୍ ଆଖିର ପାୱାର ବଢ଼ିବ। ଆଖି ପାୱାର ନ ଯାହାର ନଥିବ, ଅନ୍ଧ ହୋଇଯିବ, ସେ ଦୁନିଆରେ କିଛି ଦେଖିପାରିବ ନାହିଁ। ଆଖି ଥାଉ ଅନ୍ଧ ବୋଲି ଲୋକ ସମସ୍ତେ କହିବେ। ଜୟ ଜଗନ୍ନାଥ। ରହିଲି। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।